हाय फ्रेंड्स, जय जगन्नाथ। देखो जो नोटिफिकेशन पर डिस्कशन करुच्छे ओडिशा सबऑर्डिनेट स्टाफ सिलेक्शन कमिशन ओ ट्रिपल एससी रे जो नोटिफिकेशन रिलीज होती है आप 18 मे 2022 से नोटिफिकेशन डिस्कशन करवा। देखो ग्रुप सी पोस्ट जो रिटर्न एग्जामिनेशन होता है आपंकर जनवरी मंथ रे तार रिटर्न रिजल्ट आरआई 2021 रोटा स्पोर्ट्स पर्सन पीडब्ल्यूडी कैंडिडेट्स मानकर प्रोविजनल सिलेक्शन लिस्ट आसी बर्तमान नोटिफिकेशन पर डिस्कशन कर। देखो रिक्वायरमेंट न्यूज नोटिफिकेशन नंबर EEE 29/2022-124C/SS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 
ଡେଟ୍ ଅନ୍ ଦ 30 January 2022 ଫର୍ ଦ କମ୍ବାଇନ୍ ରିକ୍ୱାର୍ମେଣ୍ଟ ଏକ୍ଜାମିନେସନ୍ 2021 ଫର୍ ଗ୍ରୁପ୍ ସି ପୋଷ୍ଟ। ସେକେଣ୍ଡ ନୋଟିଫିକେସନ୍ ଦେଖନ୍ତୁ, ନୋଟିଫିକେସନ୍ ନମ୍ବର 126/2021 116 118/5/2022 publication of the provisional result to the fill of the vacancy in respective sports person PWD category for the requirement to the district cadre post of revenue inspector। ଦେଖନ୍ତୁ PDF notification ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ ଓଡ଼ିଶା ସବୋର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ର ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଛି ଆପଣଙ୍କର, ଦେଖନ୍ତୁ ପବ୍ଲିକେସନ୍ ଅଫ୍ ଦ ପ୍ରୋଭିଜନାଲ୍ ରେଜଲ୍ଟ ଅଫ୍ ଦ ରିଟିନ୍ ଟେଷ୍ଟ ହେଲ୍ଡ ଅନ୍ 30 January 2022 ଫର୍ କମ୍ବାଇଣ୍ଡ ରିକ୍ୱାର୍ମେଣ୍ଟ ଏକ୍ଜାମିନେସନ୍ 2021 ଫର୍ ଗ୍ରୁପ୍ ସି ପୋଷ୍ଟ। ଦେଖନ୍ତୁ ଯେଉଁ ନୋଟିଫିକେସନ୍ ରିଲିଜ୍ ହେଇଛି ଆପଣଙ୍କର, ରିଟିନ୍ ଏକ୍ଜାମିନେସନ୍ ନୋଟିଫିକେସନ୍ ରିଲିଜ୍ ହେଇଛି, ଦେଖନ୍ତୁ ପ୍ରୋଭିଜନାଲ୍ ସ୍କ୍ରିନିଂ ଲିଷ୍ଟ ସର୍ଟ ଲିଷ୍ଟ ଦ ପ୍ରୋଭିଜନାଲ୍ ମାଷ୍ଟର୍ଲି ମେରିଟ୍ ଲିଷ୍ଟ ଲିଷ୍ଟ ଅଫ୍ ଡିସ୍କ୍ୱାଲିଫାଏଡ୍ କ୍ୟାଣ୍ଡିଡେଟ୍ସ। ଦେଖନ୍ତୁ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ସ ବିୟରିଂ ରୁଲ୍ ନମ୍ବର ପ୍ରୋଭିଜନାଲି ସର୍ଟିଫିକେଟ୍ ଫର୍ ଦ ଫିଜିକାଲ୍ ଏଫିସିଏଣ୍ଟି ଟେଷ୍ଟ PET ଆଣ୍ଡ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଟେଷ୍ଟ PSM ଆଣ୍ଡ ଭେରିଫିକେସନ୍ ଅଫ୍ ଅରିଜିନାଲ୍ ଡକ୍ୟୁମେଣ୍ଟ। ଦେଖନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସର୍ଟଲିଷ୍ଟ ହୋଇଛନ୍ତି ସେମାନଙ୍କର ରୋଲ୍ ନମ୍ବର, ଯେଉଁମାନେ ରିଜେକ୍ଟ ହୋଇଛନ୍ତି, ସବୁ ଆପଣମାନେ PDF ନୋଟିଫିକେସନ୍ରୁ ପାଇପାରିବେ। ଦେଖନ୍ତୁ ଯେଉଁଟା ନୋଟିଫିକେସନ୍ ରିଲିଜ୍ ହେଇଛି ଆପଣଙ୍କର କମ୍ବାଇଣ୍ଡ ଗ୍ରୁପ୍ ସି ପୋଷ୍ଟ ପାଇଁ କମନ୍ ଏକ୍ଜାମିନେସନ୍ ଥିଲା ଆପଣଙ୍କର। ବର୍ତ୍ତମାନ ଡିସ୍କସନ୍ କରିବା, ଦେଖନ୍ତୁ ଯେଉଁ RI ପ୍ରୋଭିଜନାଲ୍ ଲିଷ୍ଟ ଆସିଛି PWD ସ୍ପୋର୍ଟ୍ସ ପର୍ସନ୍ ପାଇଁ, ତା ଉପରେ ଡିସ୍କସନ୍ କରିବା। ଦେଖନ୍ତୁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ପବ୍ଲିକେସନ୍ ଅଫ୍ ଦ ପ୍ରୋଭିଜନାଲ୍ ରେଜଲ୍ଟ ଟୁ ଫିଲ୍ ଅ ଭେକେନ୍ସି ଇନ୍ ରେସ୍ପେକ୍ଟ ସ୍ପୋର୍ଟ୍ସ ପର୍ସନ୍ ଆଣ୍ଡ PWD କାଟାଗାରୀ ଫର୍ ଦ ରିକ୍ୱାର୍ମେଣ୍ଟ ଟୁ ଦ ଡିଷ୍ଟ୍ରିକ୍ଟ କ୍ୟାଡର୍ ପୋଷ୍ଟ ରେଭିନ୍ୟୁ ଇନ୍ସପେକ୍ଟର 2021। ଦେଖନ୍ତୁ ଆଡ଼ଭର୍ଟାଇଜ୍ମେଣ୍ଟ ନମ୍ବର ଯେଉଁଟା 45/2021 618 ଓଟ ରିପଲିସି ଥିଲା 22 June 2021 ନୋଟିସ୍ ନମ୍ବର ଡେଟ୍ ଦେଖନ୍ତୁ 23/7/2021 ନୋଟିସ୍ ନମ୍ବର ଯେଉଁଟା ମେନ୍ସନ୍ ଅଛି ଆପଣଙ୍କର ଫିଲ୍ ଅଫ୍ ଦ ଭେକେନ୍ସି ଇନ୍ ରେସ୍ପେକ୍ଟ ସ୍ପୋର୍ଟ୍ସ ପର୍ସନ୍ PWD କାଟାଗରୀ ଫର୍ ଦ ରିକ୍ୱାର୍ମେଣ୍ଟ ଟୁ ଦ ଡିଷ୍ଟ୍ରିକ୍ଟ କ୍ୟାଡର୍ ପୋଷ୍ଟ ଅଫ୍ ରେଭିନ୍ୟୁ ଇନ୍ସପେକ୍ଟର ଇଜ୍ ହିୟର୍ ବାଇ ପବ୍ଲିଶ୍ ଦ କମିଶନ୍ ୱେବ୍ ପୋର୍ଟାଲ୍ www.otriplec.gov.in ଅନ୍ ଦ ବେସିସ୍ ଅଫ୍ ମାର୍କ ସିକ୍ୟୋର୍ଡ ବାଇ ଦ କ୍ୟାଣ୍ଡିଡେଟ୍ସ ଇନ୍ ଦ ରିଟିନ୍ ଟେଷ୍ଟ ଆଣ୍ଡ ସ୍କିଲ୍ ଟେଷ୍ଟ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ପ୍ରାକ୍ଟିକାଲ୍ ହେଲ୍ 29 August 2021 ଆଣ୍ଡ 30 March 2022 ରେସ୍ପେକ୍ଟଲି। ଦ ଲିଷ୍ଟ ଅଫ୍ ରୋଲ୍ ନମ୍ବର ଅଫ୍ ଦ ପ୍ରୋଭିଜନାଲି ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ଇନ୍ ପବ୍ଲିଷ୍ଡ ଇନ୍ ଆକ୍ସେସ୍ 1 ଦ ପ୍ରୋଭିଜନାଲ୍ ମାଷ୍ଟର ଲିଷ୍ଟ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଆଣ୍ଡ ଡିସ୍କ୍ୱାଲିଫାଇଡ୍ ଲିଷ୍ଟ ହୁଇଚ୍ ଇଜ୍ ଦ କଣ୍ଟେଣ୍ଟ ଡିଟେଲ୍ସ ଲାଇକ୍ ମାର୍କ ସିକ୍ୟୋର୍ଡ ଆର୍ ହିୟର୍ ବାଇ ପବ୍ଲିଷ୍ଡ ଅନ୍ ଦ କମିଶନ୍ ୱେବସାଇଟ୍ www.otriplec.gov.in। ଦେଖନ୍ତୁ ଦ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କର ସର୍ଟଲିଷ୍ଟ ହେଇଛି, ଦ କ୍ୟାଣ୍ଡିଡେଟ୍ସ ହୁ ହାଭ୍ ବିନ୍ ଦ ପ୍ରୋଭିଜନାଲି ସିଲେକ୍ଟେଡ୍ ଆର୍ ଆଡ଼ଭାଇଜ୍ ଟୁ ଆପିୟର୍ ବିଫୋର୍ ଦ କଲେକ୍ଟର କନ୍ସର୍ନ ୱିଥ୍ ଦ ଅରିଜିନାଲ୍ ଡକ୍ୟୁମେଣ୍ଟ ଫର୍ ଭେରିଫିକେସନ୍। ଦେଖନ୍ତୁ ଯେଉଁମାନଙ୍କର ସିଲେକ୍ସନ୍ ଲିଷ୍ଟ ରିଲିଜ୍ ହେଇଛି, ରୋଲ୍ ନମ୍ବର ରିଲିଜ୍ ହେଇଛି, ସେମାନେ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେଇଛି କଲେକ୍ଟରେଟ୍ରେ, ସେମାନେ 25/5/2022 ରିପୋର୍ଟିଂ କରିବେ। ଦେଖନ୍ତୁ ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଟୁ ଦ ଫିଲ୍ ଅଫ୍ ଦ ଭେକେନ୍ସି ଫର୍ ଦ ସ୍ପୋର୍ଟ୍ସ ପର୍ସନ୍ PWD କାଟାଗରୀ ବାଏ ଦ ରୋଲ୍ ନମ୍ବର ଫର୍ ଦ ପୋଷ୍ଟ ଅଫ୍ ରେଭିନ୍ୟୁ ଇନ୍ସପେକ୍ଟର 2021। ଦେଖନ୍ତୁ ଅନୁଗୁଳ, ଭଦ୍ରକ, ବଲାଙ୍ଗୀର, ମୟୂରଭଞ୍ଜ, ନୟାଗଡ଼ ପାଇଁ ସ୍ପୋର୍ଟ୍ସ ପର୍ସନ୍ ଆଣ୍ଡ PWDର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ସନ୍ ହୋଇଛନ୍ତି ସେମାନଙ୍କ ରୋଲ୍ ନମ୍ବର ଏଠି ଆଭେଲେବୁଲ୍ ଅଛି, ଚେକ୍ କରିପାରିବେ। ଯେଉଁମାନେ ଡିଷ୍ଟ୍ରିକ୍ଟ ହେଡ଼୍କ୍ୱାର୍ଟର୍ କଲେକ୍ଟରେଟ୍ରେ 10 May 2025 ସେମାନେ ରିପୋର୍ଟିଂ କରିବେ। ଇଏ ଥିଲା OSSR ନୋଟିଫିକେସନ୍। ଆପଣମାନେ ଅପଡ଼େଟ୍ ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ଥ୍ୟାଙ୍କ ୟୁ।